କେତେକ ଧାତୁ ସେମାନଙ୍କ ଖଣିଜ ପଦାର୍ଥରୁ ବାହାର କରାଯାଇଥାଏ ଖଣିଜ ପଦାର୍ଥ ଅର୍ଥାତ୍ ଇଂରାଜୀରେ ଓର୍ ଉଦାହରଣ ସ୍ୱରୂପ ଲୁହା ହେମାଟାଇଟ୍ ଖଣିଜ ପଦାର୍ଥକୁ ବ୍ଲାଷ୍ଟ ଫର୍ନେସ୍ରେ ଶୋଧନ କରି କଢ଼ାଯାଏ ତମ୍ବାକୁ ମାଲେକାଇଟ୍ ଖଣିଜ ପଦାର୍ଥରୁ କଢ଼ାଯାଏ ଖଣିଜ ପଦାର୍ଥରୁ ଧାତୁ ନିଷ୍କାସନ ପ୍ରକ୍ରିୟାରେ ଯଥେଷ୍ଟ ସମୟ ଲାଗିଥାଏ ଏହା ଅର୍ଥ ସାପେକ୍ଷ ଓ ପରିବେଶ ପାଇଁ ମଧ୍ୟ ହାନିକାରକ ପ୍ରମାଣିତ ହୋଇପାରେ ଅନ୍ୟ କମ୍ କ୍ରିୟାଶୀଳ ଧାତୁଗୁଡ଼ିକ ଯେପରିକି ସୁନା ଓ ପ୍ଲାଟିନମ୍ ଇତ୍ୟାଦି ପ୍ରକୃତିରେ ନିଜର ମୌଳିକ ରୂପରେ ଉପଲବ୍ଧ ହୁଏ ଏସବୁ ସହିତ ସମସ୍ୟା ହେଉଛି ଏହାକି ପୃଥିବୀରେ ଏହାର ପରିମାଣ ସୀମିତ ଓ ସେଥିପାଇଁ ଏହାର ଯୋଗାଣ ବି ସୀମିତ ଏହି ଭିଡ଼ିଓରେ ଆମେ ଧାତୁଗୁଡ଼ିକର ରିସାଇକ୍ଲିଂ ଓ ଏହି ଶିଳ୍ପ ଭିତ୍ତିକ ପ୍ରକ୍ରିୟାର ଉପକାରିତା ଓ ଅପକାରିତାକୁ ବୁଝିବା ଆଲୁମିନିୟମ୍ ସବୁଠାରୁ ବେଶୀ ରିସାଇକ୍ଲ ହେଲା ବାଲା ଧାତୁ ଅଟେ ଆଲୁମିନିୟମ୍ର ବ୍ୟବହାର ସଫ୍ଟ ଡ୍ରିଙ୍କର ଡବା আলুমিনিয়ম ফয়েল কিছু খাদ্য পদার্থর ডবা ও বিশেষ করে প্যাকেজিং বস্তু তো করা যায় যেহেতু আলুমিনিয়ম স্টিল তুলনারে হালুকা থাকে তেণু কিছু কার ও বাহার বডি তয়ী ব্যবহার করা আলুমিনিয়মর শোধন তাহার খনিজ পদার্থ ইলেকট্রোলিস অর্থাৎ বৈদ্যুতিক বিশ্লেষণ যায়। ଏପରି ଲାଗୁଥାଇପାରେ ଯେ ଏହି କାମ ଅଧିକ ଖର୍ଚ୍ଚ ହେବ ନାହିଁ କିନ୍ତୁ ଆମକୁ ମନେ ରଖିବା ଉଚିତ ଯେ ଏହି ପ୍ରକ୍ରିୟା ସମଗ୍ର ବିଶ୍ୱରେ ଶିଳ୍ପସ୍ତରରେ କରାଯାଉଛି ଆଲୁମିନିୟମ୍ର ରିସାଇକ୍ଲିଂରେ ଖଣିଜ ପଦାର୍ଥର ଶୋଧନ ହିସାବରେ କେବଳ ପାଞ୍ଚ ପ୍ରତିଶତ ଶକ୍ତି ହିଁ ଖର୍ଚ୍ଚ ହୁଏ ଆଲୁମିନିୟମ୍ର ଶୋଧନରେ ବହୁତ ବେଶି କରେଣ୍ଟର ଦରକାର ପଡ଼ିଥାଏ ପ୍ରକୃତରେ କିଛି ଦେଶ ସତକୁ ସତ ରିସାଇକ୍ଲିଂକୁ ପ୍ରୋତ୍ସାହିତ କରିବା ପାଇଁ ସେମାନଙ୍କର ସାର୍ବଜନୀନ ଡଷ୍ଟବିନ୍କୁ ବିଭିନ୍ନ ବିଭାଗରେ ବିଭକ୍ତ କରିଥାନ୍ତି ଗୋଟିଏ ବର୍ଜ୍ୟବସ୍ତୁ ପାଇଁ ଗୋଟିଏ ପାତ୍ର ଅନ୍ୟ ଧାତୁଦ୍ରବ୍ୟ ପାଇଁ ଏବଂ ଗୋଟିଏ କାଗଜ ଦ୍ରବ୍ୟ ପାଇଁ କିଛି ଦେଶ ଘରୋଇ ରିସାଇକ୍ଲିଂକୁ ବାଧ୍ୟତାମୂଳକ କରିଦେଇଛନ୍ତି ଏକ ପ୍ରକାର ଦେଖାଯାଏ ତ ସେଠାରେ ଯଦି କେହି ସାଧାରଣ ଡଷ୍ଟବିନ୍ରେ ଆଲୁମିନିୟମ୍ ଡବା ପକାଇବ ତେବେ ତାହାକୁ ଦଣ୍ଡବିଧାନ ହେବ আলুমিনিম ৰিাইকিং এাধাৰণ হৈগ যে আজি আলুমিনিমৰ যেতিয়া জিনি তুমি দেখুছা পচাশ্ৰু বেছি ৰিচাইকেল হৈ ধাতু হিচাপ ষ্টিলাইকেল অধিকাংশ ষ্টিল মিল ব্লাষ্ট ফৰ্ণেছ্ৰাষ্ট আইৰন কিগ আইৰ পৰিৱৰ্তে ৰিচাইকেল হৈ অলি ব্যৱহাৰ কৰে তম্বা বি ৰিচাইকেল তম্বাৰ ৰিচাইক্লিং আলুমিনিমৰ ৰিচাইক্লিং ভৰি খনিজ পদাৰ্থ ନୂଆ ଧାତୁ ତିଆରି କରିବା ହିସାବରେ କମ୍ ଶକ୍ତି ବ୍ୟବହାର କରୁଥିବା ପ୍ରକ୍ରିୟା ଅଟେ ଏହା ମନେ ରଖିବା ଜରୁରୀ କି ପୃଥିବୀରେ ତମ୍ବାର ଖଣିଜ ପଦାର୍ଥ ଭଣ୍ଡାର ଦ୍ରୁତଗତିରେ କମିବାକୁ ଲାଗୁଛି ସେଥିପାଇଁ ତମ୍ବାର ଶୋଧନ ପାଇଁ ଫାଇଟୋମାଇନିଂ ଓ ବାୟୋ ଲିଚିଂ ଭଳି ଅଲଗା ଅଲଗା ପଦ୍ଧତିମାନ ବ୍ୟବହାର କରାଯାଉଛି ରୂପା ଓ ସୁନା ଶୁଦ୍ଧ ରୂପରେ ମିଳୁଥିବା ଧାତୁମାନ ଅଟେ ସେଥିପାଇଁ ସୁନା ଓ ରୂପା ଗହଣାର ମଧ୍ୟ ରିସାଇକଲ କରାଯାଏ କିନ୍ତୁ ଏଠାରେ ଶକ୍ତି କେତେ ଖର୍ଚ୍ଚ ହେଉଛି ତାହା ଚିନ୍ତାର ବିଷୟ ନୁହେଁ ବରଂ ଏହି ଧାତୁଗୁଡ଼ିକର ଦୁର୍ଲଭତା ହେଉଛି ଚିନ୍ତାର ବିଷୟ ସୁନାର ମୁଖ୍ୟ ସ୍ରୋତ କମ୍ପ୍ୟୁଟର ଆଦି ଇଲେକ୍ଟ୍ରୋନିକ୍ ଜିନିଷଗୁଡ଼ିକର ରିସାଇକ୍ଲିଂ ଅଟେ ଏହି ଜିନିଷଗୁଡ଼ିକରେ କଳଙ୍କି ନ ଲାଗୁ ଓ କନେକ୍ସନ୍ ସବୁବେଳେ ଠିକ୍ ରହୁ বিদ্যুৎ যোড়গুড়িকেৰে সুনাৰ পৰস্তি থাকে ধাতুমানকৰ ৰিচাইক্লিংৰে সবুঠ কষ্টকৰ কাম হেৰি অলি ভিতৰত অলগা কৰিব সবুবে ধাতু তিয়াৰী জিনিগুড়িকিচাইকল কৰা লেখা যায় ধাতুৰ জিনিছ মিশ্ৰ ধাতুৰু হৈশ্ৰ ধাতু কাহুমক মনে অ দা কৰি ভিডিঅ'কু অটকাই দিয় ଓ ଯେତେବେଳେ ତୁମେ ଜାଣିଯିବ ସେତେବେଳେ ତୁମେ ପୁଣି ଚାଲୁ କରିଦିଅ ଯେକୌଣସି ମିଶ୍ର ଧାତୁରେ ଦୁଇ ବା ସେଥିରୁ ଅଧିକ ଉପାଦାନ ଥାଏ ଯେଉଁଥିରେ ଅତି କମ୍ରେ ଗୋଟିଏ ଧାତୁ ହୋଇଥାଏ ଅଧିକ ଶକ୍ତ ଓ ଅନ୍ୟାନ୍ୟ ନିର୍ଦ୍ଦିଷ୍ଟ ଆବଶ୍ୟକତା ପାଇଁ ଅନେକ ଧାତୁର ଜିନିଷ ମିଶ୍ର ଧାତୁରୁ ତିଆରି କରାଯାଏ କିନ୍ତୁ ସମସ୍ତ ମିଶ୍ର ଧାତୁକୁ ରିସାଇକେଲ କରାଯାଇପାରେ ନାହିଁ ଯେପରିକି ମାଙ୍ଗାନିଜ୍ ଆଲୁମିନିୟମ୍ ମିଶ୍ର ଧାତୁ ରିସାଇକେଲ କରାଯାଇ ପାରୁଥିବା কিছ্র ধাতুকু প্রথমে তরলাই তাহার উপাদান ধাতুগুড়ি অলগা অলগা করা যায় যাদার তাহাইকেল করা আহি মহঙ্গা পড়ে এসে আমি জিনিসগুড় সবু প্রথমে একাঠি করে রিসাইকেল যায় যা নেওয়া এই সুবিধা কিছু দূরের লে ইধন খরচবি বড় তাস্ত অঙ্গারক আল্ল ভ বিষাক্ত গ্যাস উদ্গীর বি বড়িয সারাংশ হচ্ছে আলুমিনিয়ম স্টিল ও ত্বা সবু বেশি রিসাইকেল হেঁটে ধাতুমান এবং রিসাইকল প্রক্রিয়ায় খনিজ পদার্থ নিষ্কাশন করুত্ব অনুসারে এর যথেষ্ট কম শক্তি ব্যবহার হয়ে থাকে